ନମସ୍କାର, ଜୟ ଜଗନ୍ନାଥ। ୱେଲକମ୍ ବ୍ୟାକ୍ ଟୁ ମାଇ ଫର୍ଷ୍ଟ ଏଭର୍ ମିନି ବ୍ଲଗ୍। ଦିନଟା ଥିଲା ପଣା ସଂକ୍ରାନ୍ତି, ଯୋଉଟାକି ଆମେ ଓଡ଼ିଆ ନବବର୍ଷ ହିସାବରେ ପାଳନ କରୁ। ତ ଏଠି ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଉଠିକି ମୋ ଚିଆ ସିଡ୍ସ ବାଲା ପାଣି ପିଇ ଦେଇଛି। ଉପରକୁ ଗାଧେଇକି ଆସିକି ଦେଖିଲା ବେଳକୁ ମାମାର ସବୁ ପୂଜା ସରିଯାଇଛି, ସିକ୍କା ବି ବନ୍ଧା ସରିଛି, ବାପା ବାନ୍ଧି ଦେଇଥିଲେ। ଏବେ ସେଥିରେ ଯେଉଁ ପଣା ହେଇଥିଲା, ପ୍ରଥମ ପଣା ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ପ୍ରଥମ ପଣା ଏଥିରେ ଏବେ ଦିଆ ହେଇଗଲା। ବୃନ୍ଦାବତୀଙ୍କ ପାଖରେ ଆମର ପଣା ଭୋଗ ସରିଲାଣି। ଏବେ ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ପାଖରେ ମନ୍ଦିର ଥିଲା, ସେଠି ମନ୍ଦିର ଦର୍ଶନ କରିଲୁ। ଆସିଲା ବେଳକୁ ସେକେଣ୍ଡ ପଣା ହେଲା ଆମର ଦହି ପଣା ପିଇଥିଲୁ। ପୁଣି ଏବେ ଆଉ ଥରେ ଭାଇ ଧରି ଆସିଥିଲା ଆଉ ଗୋଟେ ଦହି ପଣା, ତାକୁ ଖାଇସାରିଲା ପରେ ବାପାଙ୍କର ମୋର ଏଠି ଚିୟର୍ସ କରିକି ପିଉଛୁ। ଭାଇର ମୋର ମାମା କହୁଛି ରିଆକ୍ସନ୍ ଦେବା ପାଇଁ ପିଇକି, ଏମିତି ରିଆକ୍ସନ୍ ଦେଲା, ସେଥିପାଇଁ ସେକେଣ୍ଡ ଟେକ୍ ଦେଲା। ଦେଖନ୍ତୁ ରିଆକ୍ସନ୍ ଦେଇଦେଲା ପିଇକି। ସନ୍ଧ୍ୟା ହେଇଯାଇଛି, ବାପା ମୋର ପଣା ବନେଇ ଦେଇଛନ୍ତି। ଦୁଇ ପ୍ରକାର ପଣା ବନା ହେଲା, ଗୋଟେ ବେଲ ପଣା ଆଉ ଗୋଟେ ବିନା ବେଲରେ, ବିକଜ୍ ମୁଁ ବେଲ ପିଏନି। ତ ଏମିତି ଥିଲା ଆମର ପଣା ସଂକ୍ରାନ୍ତି। ଆପଣମାନେ କେମିତି ସେଲିବ୍ରେଟ୍ କଲେ ନିଶ୍ଚିତ କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।